ବୋଉ ଆସୁ ଆସୁ ତା ଆଗରେ ଗୋଟେ ଆମ୍ବ ପଇଲା। ମାନେ ଫାଇନାଲି ଦେଖିପାରୁଥିବେ, ଆସିଯାଇଛି। ଚାଲନ୍ତୁ, ତାକୁ ବସିକି ଅନବକ୍ସିଂ କରିବା। ତ ହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶୁକ୍ରବାର। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ଏବେ ମସ୍ତ ଖାଇ ଦେଇକି ସକାଳୁ ସକାଳୁ ବସିଛି। ଆଉ ଦେଖିପାରୁଥିବେ, ଖରା କେତେ ଜୋରେ ହେଲାଣି। ଆଉ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ପୁରା ଜୋରେ ଖରା ହେଲାଣି, ଏତେ ଜୋରେ ଖରା ହେଉଛି। ତ ବୋଉ ଏଠି କ'ଣ ରୋଷେଇ କରୁଛି? ଚୁଲି କ'ଣ ଜଳୁନି ନା କ'ଣ? ତ ବୋଉ ଏଠି କ୍ଷୀର ବସେଇଛି ଆଉ ତା ଭିତରେ କ'ଣ ବାଇଗଣ ହରିକା ପୋଡ଼ିଛି ଆଉ। ବାଇଗଣ ପୋଡ଼ିଛି ତ ଚୁଲିଟା। ବାଇଗଣ ପୋଡ଼ାଟା ଭଲ ଲାଗେ ଆମକୁ ନା? ହଁ। ବାଇଗଣ ଭଜା ଅପେକ୍ଷା ପୋଡ଼ାଟା ଭଲ ଲାଗେ। ଆଉ ଆଗ କାଳେ ପୋଡ଼ିକି ଖାଆନ୍ତି ନା, ଆଉ ଏବେ ସିନା ସବୁ ନୂଆ ସିଷ୍ଟମ। ଭାଜିକି ଖାଉଛନ୍ତି। ଆଉ ପୋଡ଼ିଲେ ଯେମିତିଆ ସୁଆଦ, ଯେମିତି ବାସ୍ନା ହବ, ଆଉ ଭାଜିଲେ ହବ? ତ ବୋଉ ତାର କ୍ଷୀର ବସେଇଛି ମୋ ପାଇଁ ତ। ହଁ। ତ ଆଜି ସକାଳୁ ସକାଳୁ ଏଇଆ ଚାଲିଛି। ଆଉ ସାଙ୍ଗମାନେ, ଏବେ ଗୋଟେ ଦେଖିପାରୁଥିବେ, କୁନି ବାଛୁରୀଟା ଆଇଛି। ତ ଏଠି ଆମ୍ବ ଚୋପା ହେରିକା ଆମର ପଡ଼େ ସବୁ। ତ ଏଠି କୁନି ବାଛୁରୀ ଗୋଟେ ଆସିଛି ଖାଇବାକୁ। ବଢ଼ିଆ କ୍ୟୁଟ୍ଟେ ହେଇଛି। ଏବେ ଆପଣମାନଙ୍କୁ ଦେଖାଉଛି, ଏଇ ଗଛରେ ଗୋଟେ କାନ୍ଧି ପଡ଼ିଛି। ତ ଏଇ ଯୋଗୁଁ ଠେସ ଲଗା ହେଇଛି। ଆଉ ନହେଲେ ଆର ଗଛ ନକାଠୁ ଠେସ ଭଲରେ ନ ଲଗା ହେଲେ ଏଇ ଗଛ ଯେମିତି ଭାଙ୍ଗିଗଲା, ଏଇ ଗଛ ସେଠୁ ଭାଙ୍ଗିଯିବ। ତ ଏଇ ଯୋଗୁଁ ଠେସ ଲଗା ହେଇଛି, କାନ୍ଧି ନ ପଡ଼ିବା ପୂର୍ବରୁ ଠେସ ଲଗା ହେଇଛି। ଆଉ ମଲ୍ଲି ତ ଏଠି ଶୋଇଛି। ଆଉ ଆମ ଡଗ୍ ନାହିଁ ଏଠି, ମଲ୍ଲି ଶୋଇଛନ୍ତି। ସେ ଯାଇଛି ଭାରି କୁଆଡ଼େ ବୁଲିବାକୁ। ମଲ୍ଲି, ହଁ, ଶୋଇଥା, ଖାଇକି ମସ୍ତ ଶୋଇଛି। ଆଉ ମାନେ ଫାଇନାଲି ଏବେ ମୁଁ ଗାଧେଇକି ଆସିଲି ଭାରି। ତ ମୁଁ ଏବେ ଯାଉଛି ବ୍ୟାଙ୍କକୁ। ତ ବୋଉ ତାର ବସିକି ଏଠି ଖାଉଛି। ତାର ଭାତ, ପଖାଳ ଭାତ ଆଉ ବାଇଗଣ ପଡ଼ିଥିଲା, ବସିକି ତାର ଖାଇଦେଉଛି। ତ ମୁଁ ଯାଉଛି, ଯିବି ଏବେ ବ୍ୟାଙ୍କ। ତ ଚାଲନ୍ତୁ, ଡେରି ହେଲାଣି, ଚାଲନ୍ତୁ ଯିବା। ଖରା ବି ହେଇଗଲାଣି, ଚାଲନ୍ତୁ ଯିବା। ଆଉ ଫାଇନାଲି ଏବେ ଆମର ସରିଗଲା ଉଠା ଉଠି। ତ ଏବେ ଯାଉଛୁ ଘରକୁ। ଆଉ ଘରକୁ ଗଲେ ଆପଣଙ୍କ କଥା ହେବୁ। ତ ଫାଇନାଲି ଏବେ ବ୍ୟାଙ୍କରୁ କାମ ସରିଲା, ଆଇଲି। ତ ବ୍ୟାଙ୍କରେ ପଇସା ଥୋଇବାକୁ ଯାଇଥିଲି, ଆହୁରି ଗୋଟେ କାମ ଥିଲା, ତ ସେ ଯୋଗୁଁ ବି ଯାଇଥିଲି। ତ ଦେଖିବ, ଏତେ ଖରା ଯେତେ ଜୋରେ ହେଉଛି, ଆଇଲା ବେଳକୁ ପୁରା ବାମ୍ଫ ବାହାରିଲାଣି। ବ୍ୟାଙ୍କକୁ ଗୋଟେ କୋଡ଼୍ ଆଣିବାକୁ ଯାଇଥିଲି, ତ ସେଇଟା ସିକ୍ରେଟ୍ ଅଛି। ତ ଏଇଟା ଆପଣମାନଙ୍କୁ ପରେ କେତେବେଳେ କହିବି ଭିଡ଼ିଓରେ। ତ ଏତେ ଏବେ ମୋତେ ଜୋରସୋରରେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇଦେବା। ଜୋରସୋରରେ ଭୋକ ହେଲାଣି, ଖାଇଦେବା। ଖାଇ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ଏବେ ମସ୍ତ ପଖାଳ ହେଇକି ଖାଇସାରିକି ବାହାରିଛି ତୋଟାକୁ। ତ ଖରା ଦେଖୁଥିବେ କେତେ ଜୋର ହେଉଛି, ଏଥିରେ ଯାଉଛି ତୋଟାକୁ। ତ ଆଉ 4 ଦିନ ଖଣ୍ଡେ ଲାଗିବ ଆମ୍ବ ଗଛ, ମାନେ କ'ଣ ଆମ୍ବ ରହିବାକୁ। ତ 4 ଦିନ ଦେଖିବା, କଷ୍ଟ କରିକି ଯିବା ଭାରି ଆଉ, କାରଣ ମାଙ୍କଡ଼ ମାଙ୍କଡ଼ ଆସିଲେ ଖାଇଦେବ ସବୁ। ତ ଆଉ 4 ଦିନରେ ସରିଯିବ ଗଛ, ମାନେ କ'ଣ ଆମ୍ବ ସରିଯିବ। ତାପରେ ଘରେ ଆରାମରେ ବଢ଼ିଆ ଭ୍ଲଗ୍ ଆସିବ। ଆଉ ତ ମଲ୍ଲି ଏଠି ଶୋଇଛି। ଏ ମଲ୍ଲି, ଆ ଯା, ଆ ତୋଟାକୁ ଯା। ସାଙ୍ଗମାନେ, ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଏବେ ଫ୍ଲିପକାର୍ଟରୁ ମୋ ପାଖକୁ କଲ୍ ଆସିଥିଲା। ତ ମୋର ଗୋଟେ ପାର୍ସଲ୍ ଥିଲା, ତ ଯାଉଛି ଆଗ ନେଇକି ଆସେ। ନେଇକି ଆସିଲେ କ'ଣ ପାର୍ସଲ୍ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ମାନେ ଫାଇନାଲି ଦେଖିପାରୁଥିବେ, ଆସିଯାଇଛି। ଚାଲନ୍ତୁ, ତାକୁ ବସିକି ଅନବକ୍ସିଂ କରିବା। ତ ବୋଉର ମୋର ମିଶିକି ଏବେ ବାହାର କରୁଛୁ ଏଇଟାକୁ। ପେଟଟା ବାହାରିଲା। ଆଉ ଟିକେ ପାଲ ତଳକୁ। ଫାଇନାଲି ଆମ ଡମ୍ବଲ ଆସିଗଲା। ଡମ୍ବଲ ଦୁଇଟା ଅର୍ଡ଼ର କରିଥିଲି, ଫାଇନାଲି ଆସିଗଲା। ଆଉ ଆଉ ସବୁ ତ ସାଙ୍ଗମାନେ, ଏବେ ଶୋଇକି ଉଠିଲି। ତ ଦେଖନ୍ତୁ, 4ଟା ଆସିକି ବାଜିଲାଣି, ଖରା ଯେମିତିକୁ ସେମିତି ପୁରା ଅଛି। 4ଟା ବାଜିଲାଣି, କେତେ ଜୋରେ ଖରା ହେଇଛି। କ'ଣ କରିବା ଏଥିରେ? ବାହାରିବାକୁ ମୋର ବାହାରକୁ ହିଁ ବାହାରିବାକୁ ଇଚ୍ଛା ହେଉନି। ଆଉ ମଲ୍ଲି ତାର ଦେଖିପାରୁଥିବ, ସେଠି ଶୋଇଛି ତାର ଛାଇରେ। ଖରା ଏତେ ଜୋରେ ହେଉଛି ଯେ କ'ଣ କହିବା। ଆଜି ଦିନଟା ହିଁ ଜବର ଜୋରେ ଖରା ହେଇଛି। ମୁଁ ନହେଲେ ଆଉ ସବୁବେଳେ ମାନେ କ'ଣ ବେଶୀ ଖରା ହୁଏନି। ସବୁବେଳେ ନୁହଁ ତ, ଏ 2-3 ଦିନ ହେଲା ବେଶୀ ଖରା ହେଉନଥିଲା, ବର୍ଷା ହେଉଥିଲା। ଆଉ ଆଜି ପୁରା ଜୋରସୋରେ ଖରା ହେଉଛି। ଆଉ କ'ଣ କରିବା? ତ ବୋଉ ଏବେ ଏଇ ଗୋଟେ ଆମ୍ବ ପଇଲାଣି। ତ ବୋଉ ଆସୁ ଆସୁ ତା ଆଗରେ ଗୋଟେ ଆମ୍ବ ପଇଲା। ଭଲ, ଆଉ ତ ଆମ୍ବ ଗୋଟେଆକୁ ଯିବାକୁ ପଡ଼ିବନି। ତୁ ଆସିବୁ ମାନେ ତ ଆଗରେ ପଡ଼ିବ ଆମ୍ବ ଆଉ। ଦିଅ, ଭଲ ଆମ୍ବଟା ଦେଖୁନି। ବଢ଼ିଆ ଆମ୍ବଟେ। ଆଉ ତ ବୋଉ ଆଗରେ ଆସୁ ଆସୁ ସାମ୍ନାରେ ତା ଏଇ ଆମ୍ବଟା ପଇଲା, ଫାଟିଗଲା। ହେଇଗଲା ପା। ଖାଇଦେବା ଆଉ। ତ ସକାଳୁ ସକାଳୁ ଯେଉଁ ପକ୍ଷୀମାନେ ଆସିକି ସବୁ ବୋବାନ୍ତି, ତ ସେଇ ପକ୍ଷୀ ଗୋଟେ ଆସିକି ଦେଖିପାରୁଥିବେ ସନ୍ଧ୍ୟାବେଳୁ ଆସିକି ଗୋଟେ ବୋବଉଛି ବସିକି। ତ ଏବେ ସନ୍ଧ୍ୟାବେଳେ ବୋଉ ତାର ଚୁଡ଼ା ସନ୍ତୁଳା କରିକି ଏକୁଟିଆ ଏକୁଟିଆ ଖାଇଦେଉଛି ଆଉ। ତୁ ଖାଉନୁ? ମୁଁ ଏଇନା ଖାଇବିନି, ମୁଁ ଯିବି ଏଇନା, ମୋ ସାଙ୍ଗର ଭାଇର ବାହାଘର ଅଛି, ମୁଁ ଏଇନା ବରଯାତ୍ରୀ ଯିବି। ତୁ ତୋର ଖାଇଦେ ଆଉ। ତୁ ଏଇନେ ଆଉ ଖାଇବୁନି? ନା। ଆଉ? ନାଇଁ। ବଢ଼ିଆ ଟେଷ୍ଟ ଲାଗୁଛି, ଚାଖୁନୁ ଟିକେ। ଟେଷ୍ଟ ଲାଗୁ, ତୁ ଖାଇଦେ ଆଉ। ସାଙ୍ଗମାନେ, ମୁଁ ଫାଇନାଲି ଦେଖିପାରୁଥିବେ ରେଡ଼ି ହେଇଗଲିଣି, ତ ଚାଲନ୍ତୁ ଯିବା। ତ ଆଜି ହେଉଛି ମୋ ସାଙ୍ଗର ଭାଇର ମାନେ କ'ଣ ବାହାଘର ହେଇଯାଇଛି, ଆଜି ହେଉଛି ରିସେପସନ୍। ତ ଚାଲନ୍ତୁ ଯିବା, ବାଟରୁ ଗିଫ୍ଟ ହେରିକା କିଣାକିଣି କରିବା, ତ ଚାଲନ୍ତୁ ଆଉ। ତ ସାଙ୍ଗମାନେ, ଏବେ ଆସି ଗିଫ୍ଟ ଦୋକାନରେ ପହଞ୍ଚିଲୁ। ଏଠି ବଢ଼ିଆ ବଢ଼ିଆ ଫଟୋ ଥୁଆ ହେଇଛି, ତ ଏ ଫଟୋରୁ ଗୋଟେ ନେଇକି ଯିବା ଆଉ। ତ ଫାଇନାଲି ଆମେ ରାମଙ୍କର ମୂର୍ତ୍ତି ସିଲେକ୍ଟ କରିଦେଇଛୁ, ତ ଏବେ ପ୍ୟାକିଂ ହେଉଛି। ତ ଦେଖନ୍ତୁ, ଏଇ ମୂର୍ତ୍ତି ମାନେ ଏଇ ଫଟୋଟା ଆମେ ସିଲେକ୍ଟ କରିଛୁ, ପ୍ୟାକିଂ କରି ନେଇକି ଯିବା ଆଉ। ତ ପ୍ୟାକିଂ ସରିଲା, ଏବେ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଭିତରକୁ ଗଲାବେଳକୁ ଦେଖୁଥିବେ ସଜାସଜି କେମିତି ହେଇଛି, ମାନେ ଗୋଟେ ଅଲଗା ଦୁନିଆରେ ପଶିଲା ଲେଖା ଲାଗୁଥିଲା। ତ ବଢ଼ିଆ, ପୁରା ଭଲ ଭାବରେ ସଜା ହେଇଛି, ଦେଖିକି ପୁରା ଆଖି ପୁରିଗଲା ଆଉ। ତ ଏବେ ଚାଲନ୍ତୁ ଯିବା, ଗିଫ୍ଟ ହେରିକା ସବୁ ଦେଇଦେବା ଆଉ ଗିଫ୍ଟ ହେରିକା ଦେଇ ସାରିଲା ପରେ ଖାଇଦେଇକି ଆସିବା ହାରି ଆଉ। ତ ଆମର ଗିଫ୍ଟ ହେରିକା ସବୁ ଦିଆଦେଇ ସରିଗଲା, ତ ଚାଲନ୍ତୁ ଯିବା, ଏବେ ଖାଇଦେବା। ତ ଆମର ଖିଆ ପିଆ ସବୁ ସରିଲା, ତ ସାଙ୍ଗ ସାଙ୍ଗେ ବି ଦେଖା ହେଲି, ତ ଏବେ ଚାଲନ୍ତୁ ଯିବା ଘରକୁ ଆଉ। ହେଲେ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଏବେ ଆସିକି ରାତି ହେଲାଣି କେତେଟା କହିବେ, 10ଟା 10:15 ଖଣ୍ଡେ ହେଇଗଲାଣି। ତ ଯାହାହେଲେ ଏଠି ମାନେ ଟିକେ କ'ଣ ଭିଡ଼ ଥିଲା, ତ ଟିକେ ଖାଇଲା ବେଳକୁ ଲେଟ୍ ହେଲା, ତ ଆସିଲୁ। ତ ଯାଉଛି, ଆଜି ଏଡ଼ିଟିଂ ତ କରିହେବନି, ଯାଉଛି ଶୋଇବି। ଗରମ ବି ଲାଗୁଛି, ଯାଉଛି ଛାତ ଉପରୁ ପଳେଇବି, ଛାତ ଉପରେ ଶୋଇବି। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।